ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକଙ୍କ ଦ୍ୱାରା ଗଠିତ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। 11ର ବର୍ଗ ଏକ ଅଙ୍କ ଦ୍ୱାରା ଗଠିତ, ଦୁଇଟି ଏକ, 11 ଗୁଣନ ଏକ। ଆମେ ଦୁଇ ପର୍ଯ୍ୟନ୍ତ ଯିବା, ଏକ, ଦୁଇ, ପୁଣି ବିପରୀତ କ୍ରମରେ ଫେରିବା ଏକ। 11ର ବର୍ଗ 121। 111 ବର୍ଗ 111 ଗୁଣନ 111। 111 ତିନୋଟି ଏକ ଦ୍ୱାରା ଗଠିତ। ଆମେ କ୍ରମାନ୍ୱୟରେ ତିନି ପର୍ଯ୍ୟନ୍ତ ଯିବା, ଏକ, ଦୁଇ, ତିନି, ପୁଣି ବିପରୀତ କ୍ରମରେ ଫେରିବା ଦୁଇ, ଏକ। 111 ବର୍ଗ 12,321। ସେହିପରି ଭାବରେ 1111 ବର୍ଗ 1111 ଗୁଣନ 1111। 1111 ଚାରି ଗୋଟି ଏକ ଦ୍ୱାରା ଗଠିତ, ଏକ, ଦୁଇ, ତିନି, ଚାରି। ଆମେ ଚାରି ପର୍ଯ୍ୟନ୍ତ ଯିବା, ଏକ, ଦୁଇ, ତିନି, ଚାରି, ପୁଣି ବିପରୀତ କ୍ରମରେ ଫେରିବା ତିନି, ଦୁଇ, ଏକ। 1111 ବର୍ଗ 12,34,321। ସେହିଭଳି ଭାବରେ ଆମେ 11,111 ବର୍ଗ ନିର୍ଣ୍ଣୟ କରିବା। 11,111 ଗୁଣନ 11,111। 11,111 ପାଞ୍ଚଟି ଏକ ଦ୍ୱାରା ଗଠିତ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆମେ ପାଞ୍ଚ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଯିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପୁଣି ବିପରୀତ କ୍ରମରେ ଫେରିବା ଚାରି, ତିନି, ଦୁଇ, ଏକ। 11,111 ବର୍ଗ 12,34,54,321। ଏଇଥିରୁ ଆମେ ଜାଣିଲେ ଯେ ସଂଖ୍ୟାଟି ଯେତେ ଗୋଟି ଏକ ଦ୍ୱାରା ଗଠିତ ହୋଇଥିବ, ଏକ ଠାରୁ ଆରମ୍ଭ କରି କ୍ରମିକ ଭାବେ ସେତିକିଟି ଅଙ୍କ ଲେଖିସାରି ପୁନଶ୍ଚ ବିପରୀତ କ୍ରମରେ ଏକ ପର୍ଯ୍ୟନ୍ତ ଲେଖିନେଲେ ସଂଖ୍ୟାଟିର ବର୍ଗଫଳ ବାହାରିବ। ଧନ୍ୟବାଦ, ଧନ୍ୟବାଦ।